ଶ୍ରେୟାନ ଗୋଟେ କଥା ପଚାରିବି, ଜମା ଟେନସନ୍ ହେବେନି। ସୁନୀଲରୁ ଶ୍ରେୟାନ, ରାଇଟ? ସୁନୀଲ ନାଁଟା ଭଲ ଲାଗିଲାନି ନା? ଟିକେ ମଡର୍ଣ୍ଣ ଟାଇପ୍ ଦରକାର ହଉଥିଲା, ସେଥିପାଇଁ ଶ୍ରେୟାନ ରଖା ହେଲା। ମୋ ତ ମୋ ଜନ୍ମରୁ ମୋ ନେମ୍ଟା ହେଉଛି ସୁନୀଲ, ବାସ୍ କିଛି ଗୋଟେ ମଡର୍ଣ୍ଣ ଟାଇପ୍ ଦରକାର ଥିଲା, ଆର୍ ଫିଲ୍ମି ଟାଇପ୍ର ନେମ୍ ନା। ଟିକେ ଲାଗିଲା ନାଁଟା ଓଲ୍ଡ ଫ୍ୟାସନ୍, ନା ଓଲ୍ଡ ଫ୍ୟାସନ୍ ହୁଏ, ଯେଉଁଟା କି କମ୍ବିନେସନ୍ ହେଇଛି ମୋ ବାପାଙ୍କ ମୋ ମାଆଙ୍କ ନାଁକୁ ନେଇକି କମ୍ବିନେସନ୍ ହେଇଥିଲା ସୁନୀଲ। ତ କିନ୍ତୁ କିଛି ହାଟକେ କିଛି ଡିଫରେଣ୍ଟ ରଖିବା ପାଇଁ ଶ୍ରେୟାନ ରଖାହେଇଛି। ଶ୍ରେୟାନ ଆଷ୍ଟ୍ରୋଲୋଜିରେ ବିଶ୍ୱାସ ରଖନ୍ତି କି? କାରଣ ହାତରେ ବୁଦ୍ଧି ଅଛି, ରାଇଟ? ମୁଁ ବହୁତ ବିଲିଭ କରେ ଆଷ୍ଟ୍ରୋଲୋଜିକୁ, ଆଉ ତାଙ୍କ ପ୍ରେଡିକ୍ସନ୍କୁ ବହୁତ ବିଲିଭ କରେ। ଆଣ୍ଡ ମୋତେ ଲାଗେ କି ତାଙ୍କ ପ୍ରେଡିକ୍ସନ୍ କେତେଟା ସତ ବି ହୁଏ, ସବୁ ନହେଲେ ନାହିଁ, 70% ତ ସତ ହେଇଯାଏ। ସେଇ ଆଷ୍ଟ୍ରୋଲୋଜିକୁ ନେଇକି ଶ୍ରେୟାନଟା ହେଇଛି, ମେବି ମେବି ମେବି, ମାନେ ମାନି ନବା ଯେ ଟିକେ ଆଷ୍ଟ୍ରୋଲୋଜି ମିଶିଛି ଶ୍ରେୟାନ। ମୁଁ ଆଷ୍ଟ୍ରୋଲୋଜି ଉପରେ ବିଲିଭ ବହୁତ କରେ। ବହୁତ କରେ, ବହୁତ କରେ।